पुआ जितने तो क्षमा कर दो जहाँ तू लालन पालन करी जोशदा तू पालन करू शीघ्र तो सान भाई पाखे चल पार्टी देखिए ना या कोई कहती पुआ विजय पिता हे अजय हाँ पिता तू जानी देवे थो एମାନେ ହେଉଛନ୍ତି ଗୋଟାଏ ଗୋଟାଏ ଷଡ଼ଯନ୍ତ୍ରକାରୀ ଆରେ ଗୋଟାଏ ଘର ଭାଙ୍ଗିବାକୁ ହେଲେ ଏମାନଙ୍କୁ କିଛି ସମୟ ଲାଗିବନି ରେ ଅଜୟ ସେମାନଙ୍କ ପାଇଁ ଆଜି ମୋ ପାଖରେ କ୍ଷମା ଭିକ୍ଷା ମାଗୁଛନ୍ତି हाँ पिता मो माँ को क्षमा कर दियंतु पिता ଏ ବିଜୟ हाँ पिता ଧର୍ମର ସଦାବେଳେ ଜୟ ହୋଇଥାଏ ରେ ଭଲ पिता ଧର୍ମର ସଦାବେଳେ ଜୟ ହୋଇଥାଏ ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଯେ ଥାଏ ବର ନଟ ଫୁଟେ ଗୋବିନ୍ଦ ମାରନ୍ତି ତୋ ମାଆକୁ ଯେତେବେଳେ ଶଙ୍ଖା ସିନ୍ଦୁର ଦେଇବୁ ଘର ସଂସାର କରିଥିବେ ତାକୁ ଛାଡ଼ିବୁ ତୁମର ତାକୁ କ୍ଷମା କରିବୁ ठीक अच्छे पिता ମୁଁ ତାଙ୍କୁ କ୍ଷମା କରିଦେଉଛି ଅଜୟ ପିତା ମୁଁ ତତେ ଆଜି ରାଜ୍ୟ ସିଂହାସନ ଅର୍ପଣ କରିବି ମୁଁ ଟିକେ ଶାନ୍ତିରେ ଟିକେ ବିଶ୍ରାମ କରିବି ଧନ ନା ପିତା ନା କାହିଁକି ନା ମୋ ଭାଇ ବିଜୟ ଏ ଜୟନ୍ତପୁର ରାଜା ହେଲେ ମୁଁ ମନେ ମନେ ଗର୍ବ ଅନୁଭବ କରିବି ପିତା କି ତୁମେ ଗଣ କରୁଛ ଭାଇ ହଁ ଭାଇ ଆପଣ ଥାଉ ପୁଣି ମୁଁ ଏ ରାଜ୍ୟ ସିଂହାସନରେ ବସିବି ନା ଭାଇ ନା ଏହା କେବେ ସମ୍ଭବ ନୁହେଁ କାହିଁକି ନା ରାମଚନ୍ଦ୍ର ଥାଉ ଭରତ କଣ କେବେ ରାଜ୍ୟ ସିଂହାସନରେ ବସିଛି ନା ଆଜି ବସିବ ନା ଭାଇ ନା ମୁଁ କେବଳ ଆପଣଙ୍କ ଦାସ ହିଁ ସେବା କରିବାକୁ ଚାହେଁ ମତେ କ୍ଷମା କର ଭାଇ ମୁଁ ବା ରାଜ୍ୟରେ ରାଜା ହେଇପାରିବିନି ଆରେ ଭାଇ ବିଜୟ ଏ ତୁ କ'ଣ କହି ଯାଉଛୁ ଭାଇ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ ଭାଇ ନା ଭାଇ ନା ମୁଁ ତୁମ କଥା ରଖିପାରୁନି ତେଣୁ ପିତା ତୁ ମୋତେ କ୍ଷମା କରିଦେବ ମୁଁ ଯଦି ରାଜ୍ୟ ରହିବିନି ତାହେଲେ ମୋ ବଡ଼ ଭାଇ ନିଶ୍ଚୟ ରାଜ୍ୟ ରାଜା ହେବେ ମୁଁ ଯଦି ରାଜ୍ୟ ଚାଏ ତାହେଲେ ନିଶ୍ଚୟ ତ ସେ ଏ ରାଜ୍ୟ ରାଜା ହେବେ ନା ତେଣୁ ଠିକ୍ ଅଛି ମୁଁ ଏ ରାଜ୍ୟ ଯାଉଛି ପିତା ମୋତେ ତୁମେ କ୍ଷମା କରିଦେବ ପିତା ମୋତେ କ୍ଷମା କରିଦେବ ପିତା ତୁମେ ଟିକେ ବିଜୟକୁ ବୁଝେଇଲ ସେ କାହିଁକି ମୋ କଥା କିଛି ବୁଝିପାରୁନି ଆରେ ଭାଇ ବିଜୟ ମୋ କଥା ଟିକେ ମାନିବାକୁ ଚେଷ୍ଟା କରେ ଭାଇ ବିଜୟ हे विजय ମୁଁ ଜାଣିଛି ରେ ଧନ ମୁଁ ଜାଣିଛି ମୋ କନିଷ୍ଠ ପୁତ୍ର ବିଜୟ କେବେ ପିତା କଥାକୁ ଲଙ୍ଘନ କରିବ ଆରେ ତୋ ମାଟା ସିନା ଗୋଟାଏ ଅଲକ୍ଷଣୀ ତୁ ହଉଛୁ ମୋର ସୁନା ମୁଣ୍ଡା ଆରେ ତୁ ରାଜା ହେଇଯା अरे वो तो पिता राजा दिव्य ज्योति कहूची तू राजा है जा ଶିଷ୍ୟରେ ଆପଣ ପିଲାଟାକୁ ଏତେ ବୁଝେଇଲା ପରେ ପିଲାଟା କିଛି ବୁଝିଲାନି ତୁ ରାଜା है जा ଶିଷ୍ୟରେ ମୋ ଭାଇ କଥାରେ ତୁମେ ମଧ୍ୟ ଏକମତ ହେଇଗଲ ପିତା ତାହେଲେ ଠିକ୍ ଅଛି ଆପଣ ହେଉଛନ୍ତି ମୋ ପାଇଁ ଚଳନ୍ତି ପ୍ରତିମା ସେଇ ଭଗବାନ ଯେତେବେଳେ ମୋ ଭଗବାନ ମୋତେ କହୁଛନ୍ତି କି ବିଜୟ ତୁ ରାଜ୍ୟ ସିଂହାସନ ଅଭିଷିକ୍ତ ହେଇଯା ମୋ ପିତାଙ୍କ କଥାକୁ ରଖିବିନି କେମିତି ମୋ ପରା ପିତୃଭକ୍ତ ମୋ ପିତାଙ୍କର ଆଦେଶକୁ ମୁଁ ନତମସ୍ତକ ହେଇ ଶିରା ଧାର୍ଯ୍ୟ କରି ନେଉଛି ଆପଣ ଯାହା ଚାହିଁବେ ସେଇଆ ନିଶ୍ଚୟ ହେବ ପିତା ସେଇଆ ନିଶ୍ଚୟ ହେବ ଠିକ୍ ଅଛି ପିତା हे शुद्धि समाज जनता द्वारा दरशका बंधु आज वो ज्येष्ठ पुत्र अजय तथा मो कला बधु मणिकर्णिकार कथा माने मो आज मोर कनिष्ठ पुत्र विजय को सिंहासन अर्पण करुछि विजय होछि मो छोटिया बेड़ा राज्य संभाली बार जदि कौन भूल कर दिए मु आपण पाखे क्षमा मागुचे ताको क्षमा कर पुत्र बधू कथा सुनी हर से राजन
বিজয় মোর পরিরা শাসন করিবু মোর পরিরা শাসন করিবু মহারাজা বিজয় মহারাজা বিজয় সারଳାଙ୍କ ଦୟାରୁ ଯେ ନିଜ ମନେ ସାରଳାଙ୍କ ଦୟାରୁ ଯେ ନିଜ ମନେ ଭାବି ଚରଚରା କଲେ ସେ ଅଭୟ କବିରେ মহারাজা বিজয় মহারাজা বিজয় सांस्कृतिक अनुष्ठान जमुना बाहर क्षेत्र में देखो मामू भांगी देला सुना संसार सेनापति कुट चक्कर तो शेष देखिले भाई भाई जुट এই নাটকକୁ এইটি শান্ত করে শুভবিতা নেছি যদি কিছু আমার ভুল থাকে তাহলে ଆପଣମାନଙ୍କ ସେଇ କିଷାନ ହୃଦୟ ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ସମସ୍ତ ଛୋଟ ବଡ଼ କଳାକାରକୁ କ୍ଷମା କରିଦେବେ ଜୟ ଭାରତ ଜୟ କଳା